ସୁପ୍ରଭାତ ପିଲାମାନେ, ଘରେ ମନ ଦେଇ ପାଠ ପଢ଼ୁଛ? ହଉ ଠିକ୍ ଅଛି, ଆସ ଅଭ୍ୟାସ କାର୍ଯ୍ୟର ବାକି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। ଦେଖ, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି, କ'ଣ ହବ କହିଲ? ରବୀନ୍ଦ୍ର ବାବୁ ଉପରଓଳି ବଗିଚାରେ କାମ କରନ୍ତି, ଠିକ୍। ବସ। ପାଳନ୍ତି ପୁନେଇ ପରବ ମନରେ ସଭିଏ ଖୁସି, କ'ଣ ହବ? ସମସ୍ତେ ଖୁସି ମନରେ ପୁନେଇ ପରବ ପାଳନ କରନ୍ତି, ଠିକ୍। ବସ। କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ କହ, ତମେ କହ କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ଠିକ୍ ଅଛି। ତାପରେ ଆସ ବାକ୍ୟ ଗଠନ କରିବା ଶବ୍ଦମାନଙ୍କୁ ନେଇ। ଖାପ ଖୁଆଇ, ତମେ କହିଲ କ'ଣ ହବ? ଆମେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ନାଇଁ, ଠିକ୍ ଅଛି। ପୁନେଇ ପରବ, ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ। ଅମଳ, ଶୀତ ଋତୁରେ ଧାନ ଅମଳ ହୁଏ, ରାଇଟ୍। ବସ। ସଫା ସୁତୁରା, ତମେ କହିଲ ସଫା ସୁତୁରା ରହିଲେ ରୋଗ ହୁଏ ନାହିଁ। ପାଳି, ମୋ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ଠିକ୍ ଅଛି। ତାପରେ ଦେଖ, ବିପରୀତ ଶବ୍ଦ, ବିପରୀତ ଶବ୍ଦ କହିଲେ ଠିକ୍ ତା'ର ଓଲଟା ଶବ୍ଦ ହେଲା, ତାହେଲେ ଆମେ ତା'ର ଠିକ୍ ଓଲଟା ଶବ୍ଦ କହିବା, ଠିକ୍। କୋଠରୀ ମଧ୍ୟରେ ଶବ୍ଦ ଅଛି, ସେଇଠୁ ଗୋଟେ ଶବ୍ଦ ବାଛିକି ନିଅ, କ'ଣ ହବ ଠିକ୍ର ବିପରୀତ ଶବ୍ଦ? ଭୁଲ। ଆଗ୍ରହ, ତମେ କହିଲ ବାଛିକି ନିଅ ଏଥିରୁ ଗୋଟେ ଶବ୍ଦ, ଅନାଗ୍ରହ, ଠିକ୍ ଅଛି। ବସ। ପାଚିଲା, ପାଚିଲାର ବିପରୀତ କ'ଣ ହବ? କୋଠରୀ ଭିତରୁ ଦେଖ ମାଛ, ତମେ କହିଲ କଞ୍ଚା, ଠିକ୍। ବସ। ପରିଷ୍କାର, ତମେ କହିଲ ଶବ୍ଦ ନିଅ କୋଠରୀ ଭିତରୁ, ଅପରିଷ୍କାର। ପ୍ରଚୁର, ତମେ କହିଲ କମ୍। ଟାଣ, ତମେ କଅଳ, ଠିକ୍ ଅଛି। ତାପରେ ଆମେ ପ୍ରତିଶବ୍ଦ ଜାଣିବା। ପ୍ରତିଶବ୍ଦ କହିଲେ ଏକା ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ପାଣି, ପାଣିକୁ ଆମେ କ'ଣ କ'ଣ କହୁ କହିଲ କହିଲ ବାରି, ଠିକ୍ ଅଛି। ବସ। ଆଉ ଜଳ, ଠିକ୍ ଅଛି, ନୀର ମଧ୍ୟ କୁହନ୍ତି। ତାପରେ ଗଛ, ତମେ କହିଲ ବୃକ୍ଷ, ରାଇଟ୍। ଆଉ ପାଦପ, ମେଘ, ମେଘ କହିଲେ ବାରିଦ, ଜଳଦ, ଜିମୁତ, ଠିକ୍ ଅଛି। ଫୁଲ, ତମେ କହିଲ କୁସୁମ, ପୁଷ୍ପ, ସୁମନ। ସୂର୍ଯ୍ୟ, ରବି, ଦିବାକର, ସବିତା ହେଲା, ଜାଣିଲ? ମନ ଦେଖି ତାକୁ ପଢ଼ିକି ମନେ ରଖିବ। ତାପରେ ଦେଖ ଠିକ୍ ଉତ୍ତରଟି ବାଛି ଲେଖିବା। ମିଟୁକୁ କେଉଁ ଋତୁ ଭଲ ଲାଗେ? ଗ୍ରୀଷ୍ମ, ଶୀତ, ବର୍ଷା, ବସନ୍ତ, ରାଇଟ୍। ଉତ୍ତରଟି ବାକ୍ସରେ ଲେଖିବା, କ'ଣ ହବ ମିଟୁକୁ କେଉଁ ଋତୁ ଭଲ ଲାଗେ? ତମେ କହିଲ ଶୀତ ଋତୁ, ରାଇଟ୍। କେଉଁ ଋତୁରେ ତାଳସଜ ମିଳେ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ତମେ କହିଲ ଗ୍ରୀଷ୍ମ, ଠିକ୍ ଅଛି। ତାହେଲେ କେଡ଼େ ସୁନ୍ଦର ଉତ୍ତର ଦେଉଛ, ମନେ ଦେଇକି ଏମିତି ପାଠ ପଢ଼ୁଥିବ, ଆଉ ଆମ ମାଆ ବାପାଙ୍କର ମନ ଖୁସି ରଖୁଥିବ, ଦେଶର ଟେକ ରଖିବ। ହଉ ପିଲାମାନେ, ଆମର ଏସବୁ ସୁନ୍ଦର ପାଠଟିକୁ ଆମେ ପଢ଼ିଦେଲେ ଅଭ୍ୟାସ କାର୍ଯ୍ୟ ଜାଣିଗଲ, ତାକୁ ମନ ଦେଇକି ଘରେ ଅଭ୍ୟାସ କାର୍ଯ୍ୟ ଖାତାରେ ଲେଖିବ। ଆଉ ସୁସ୍ଥ ରୁହ, ସୁରକ୍ଷିତ ରୁହ,
ବୁଝିଲ, ମନ ଦେଇକି ପାଠ ପଢ଼। ହଉ ହେଲା।